ମୋ ମା ବୋଧେ ଗୋଟେ କିଛି କରୁଛି ଆଜି। କ'ଣ କରୁଛୁ ଲୋ ମା? ତାଳ ପିଠା ବନଉଛି। ଏଇଟା କ'ଣ ହାଣ୍ଡି ଭିତରେ କରୁଛୁ? ତାଳ ମଣ୍ଡ ଘାଣ୍ଟୁଛି। ତାପରେ ଫୁଟିଗଲେ ଚୁନା ପକେଇ। ଏଇଟା କେତେ ସମୟ ଫୁଟିବ? 5-10 ମିନିଟ ଭିତରେ ହେଇଯିବ। ହେଇଗଲା ପରେ ଚୁନା ପକେଇଦେବି, ପକେଇଦେଇ ଖଳି କରିଦେ। ଆଚ୍ଛା, ତାପରେ କ'ଣ କରିବୁ? ତାପରେ ତାକୁ କଡ଼େଇରେ ପକେଇକି ପିଠା ପୁରି। ହଉ ନା, ଏବେ ବୋଧେ ତ ତାଳ ହେଇଗଲାଣି। ଏବେ କ'ଣ କରିବୁ? ଚୁନା ପକେଇବି। ଚୁନା ପକେଇ କେତେ ସମୟ ଘାଣ୍ଟିବୁ? 10 ମିନିଟ ଆଉ, 10 ମିନିଟ ଭିତରେ ହେଇଯିବ ଆଉ। ଦେଖନ୍ତୁ, ଏବେ ମୋ ମାର ତାଳଖଳି ପ୍ରସ୍ତୁତି ହେଇଗଲା। ଏବେ ସିଏ କଡ଼େଇରେ ତାକୁ ଲଦିବ, ଲଦିକି ପିଠା ବନେଇବ। ଏବେ କଡ଼େଇଟା କ'ଣ ପାଇଁ ବସେଇଲୁ? ତେଲ ପକେଇଲି, ତାକୁ ମୁଁ ଖଳି ନଦିଲି। ତେଲଟା ଗରମ ହେଇଗଲେ ଖଳିଟାକୁ ନଦିଦେଲି। ହଉ, ଏବେ ମୋ ମା ଖଳି କାଢ଼ିବ ହାଣ୍ଡିରୁ। ଦେଖନ୍ତୁ ଖଳି କେତେ ସୁନ୍ଦର ହେଇଛି। ଏବେ ନେଲା ମା ଖଳି, ଖଳି ନେଇକି କଡ଼େଇରେ ପକେଇଲା। ଦେଖନ୍ତୁ, ପିଠା ଉପରେ କଦଳୀ ପତ୍ର ଢାଙ୍କିବା ପାଇଁ ମୁଁ ଗୋଟେ କଦଳୀ ପତ୍ର ନେବାକୁ ଆସିଛି। ଦେଖନ୍ତୁ, ଏଇ କଦଳୀ ପତ୍ରକୁ ମୁଁ ନେଇକି ଆସିଗଲି। ଏଇଟା ନେଇକି ମୋ ମାଆକୁ ଏବେ ମୁଁ ଦେବି, ସିଏ ପିଠା ଉପରେ ଢାଙ୍କିବ। ମା, ଏଇଟା ପୁରା ନଦୀ ଦେଲୁ, ତାପରେ କ'ଣ କରିବୁ? ପତ୍ର ଧୋଇମି, କଦଳୀ ପତ୍ରକୁ ସାଇଜ କରିକି ଥୋଇବୁ। ତାପରେ ତାପରେ ନିଆଁ ଢାଙ୍କି ୟା ଉପରେ, ୟା ଉପରେ। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ତାଳ ପିଠାଟି ପ୍ରସ୍ତୁତ ହେଇଗଲା।